ଶିଶୁ ଯୌନ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଗୋଟେ ବଡ଼ ନିଷ୍ପତ୍ତି ଆସିଛି ଯେ ଚାଇଲ୍ଡ ପର୍ନ ଡାଉନଲୋଡ କରିବା ହେଉଛି ଅପରାଧ। ଆଉ ସୁପ୍ରିମକୋର୍ଟଙ୍କର ଏଇଟା କହିଛନ୍ତି ଯେ ଶିଶୁଙ୍କର ଅଶ୍ଳୀଳ ଭିଡିଓ ଦେଖିବା ଶିଶୁଙ୍କର ଯୌନ ଶୋଷଣ ଇଚ୍ଛା ରଖିବା ସହିତ ସମାନ। ମୋ ସାଙ୍ଗରେ ଅଛନ୍ତି ଆଡଭୋକେଟ ସିଦ୍ଧାର୍ଥ ଦାସ, ତାଙ୍କ ସହିତ ଆଜି ଆମେ କଥା ହବା। ସାର୍, ନମସ୍କାର। ନମସ୍କାର। ସାର୍, ବର୍ତ୍ତମାନ ଯୋଉ ଦେଖାଯାଉଛି ଆମ ସମାଜରେ ଶିଶୁ ଯୌନ ନିର୍ଯାତନା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ବର୍ତ୍ତମାନ ଯୋଉ କୁହାଯାଉଛି ଚାଇଲ୍ଡ ପର୍ନ ଭିଡିଓ ଯୋଉ ଲୋକମାନେ ଦେଖୁଛନ୍ତି, ତାକୁ ଡାଉନଲୋଡ କରୁଛନ୍ତି, ତାକୁ ଗୁଗୁଲରେ ତାକୁ ସର୍ଚ୍ଚ କରୁଛନ୍ତି, ଯୋଉଟା କି ବର୍ତ୍ତମାନ ସୁପ୍ରିମକୋର୍ଟ ତାକୁ ଖାରଜ କରିଛି ଏବଂ ସୁପ୍ରିମକୋର୍ଟଙ୍କର ଗୋଟେ ବଡ ନିଷ୍ପତ୍ତି, ଏଇ ସବୁ ଭିଡିଓ ଆଉ ଡାଉନଲୋଡ ହେଇପାରିବ ନାହିଁ। ଏ କ୍ଷେତ୍ରରେ ଆପଣଙ୍କର ମତ କଣ ରହୁଛି? ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ସେ ରାୟଟାକୁ ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ରାୟ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯଦି ଆକୁ ଆଗରୁ ଯଦି ୟାକୁ କରିଥାନ୍ତେ, ତାହେଲେ ଏଇ ଯୋଉ ବିଶେଷ କରି ଚାଇଲ୍ଡ ପର୍ନୋଗ୍ରାଫି ଯୋଉ ଭିଡିଓ ଗୁଡିକ ବୁଲୁଛି, ତାର ହ୍ରାସ ମିଳିଥାନ୍ତା। ସେ ଯାହା ବି ହଉ, ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯୋଉ ଜଜମେଣ୍ଟ, ସେଟାକୁ ଗୋଟେ ଲ ଅଫ the land ବୋଲି କହିପାରିବା ଏବଂ ସେ ଗୋଟେ ଲ ଅଫ the land. ତେଣୁ ଏଠି ଯାଦ୍ୱାରା କଣ ହେଲା ଯେ ଯଦି କୌଣସି ଲୋକ, ସେ ପୁରୁଷ ଭାଇ ହଉ ବା ମହିଳା ମାନେ ହୁଅନ୍ତୁ, ଯଦି ସେମାନେ ବିଶେଷ କରି ଯୋଉ ଟିକେ ମାନେ ଛୋଟ ପିଲାଙ୍କର ଯୋଉ ପର୍ନୋଗ୍ରାଫି ଗୁଡା ଦେଖାଯାଉଛି, ସେଗୁଡିକୁ ସେମାନେ ଦେଖନ୍ତି ବା ଡାଉନଲୋଡ କରି ରଖନ୍ତି, ଉଭୟ ଦଣ୍ଡ ଯାଉଛି। ତେଣୁ ମୁଁ ଭାବୁଛି, ଯେହେତୁ ସୁପ୍ରିମକୋର୍ଟ କଥା ଦେଇଛନ୍ତି, ମୁଁ ଭାବୁଛି ସେଇ ଅନୁସାରେ ଯୋଉ ପୋସ୍କୋ ଆକ୍ଟ ଅଛି, ଯୋଉ ଇନଫରମେସନ ଟେକ୍ନୋଲୋଜି ଆକ୍ଟ ଅଛି 2000 ମସିହାର, ସେ ଦୁଇଟି ମଧ୍ୟ ପରିବର୍ତ୍ତନ ଆସିବ। କାହିଁକିନା ବିଶେଷ କରି ସିଏ ଯୋଉ କହୁଛନ୍ତି, ଏହାର ଦଣ୍ଡ ଇଣ୍ଡିଆନ ପେନାଲ କୋଡରେ ନାହିଁ। ଏ ଦଣ୍ଡ ରହିବ ଇନଫରମେସନ ଟେକ୍ନୋଲୋଜି ଆକ୍ଟ 2000ର ଏବଂ ସେଇପରି ମଧ୍ୟ ରହିବ ପୋସ୍କୋ ଆକ୍ଟ ଯୋଉ ଅଛି, ସେଥିରେ ମଧ୍ୟ ଦଣ୍ଡନୀୟ ହବ। ତେଣୁ ଯେତେବେଳେ ଏଇଟା ଗୋଟେ ଦଣ୍ଡ ଅନ୍ତର୍ଭୁକ୍ତ ହେଇଯିବ ବା ଯେତେବେଳେ ଅପରାଧ ଟା ଦଣ୍ଡ ହେଇଯିବ, ସେତେବେଳେ କଣ, ଯୋଉ ଲୋକ ଏ ଅପରାଧ କରିବ ବା ଯୋଉ ଲୋକ ହୁଅନ୍ତୁ ବା ସେ ଯିଏ ବି ହୁଅନ୍ତୁ, ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯଦି ତାକୁ ସେ ଡାଉନଲୋଡ କରି ରଖିବେ ଏବଂ ତାକୁ ଦେଖିବେ, ତାହେଲେ ଦଣ୍ଡନୀୟ। ତେଣୁ ଏ ଅନୁସାରେ ମୁଁ ଭାବୁଛି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ଗୋଟେ ଆଇନର ପରିବର୍ତ୍ତନ ଆଣିବେ ଇନଫରମେସନ ଟେକ୍ନୋଲୋଜି ଆକ୍ଟ ଅନୁସାରେ ଏବଂ ସେଇପରି ପୋକ୍ସୋ ଆକ୍ଟ ମଧ୍ୟରେ ଏହାର ପରିବର୍ତ୍ତନ ଆଣିବେ। ଏ ପରିବର୍ତ୍ତନ ଆସିଲା ପରେ ଏହା ପୂର୍ବରୁ ମାଡ୍ରାସ ହାଇକୋର୍ଟ ଗୋଟେ ନିଷ୍ପତ୍ତି ନେଇଥିଲା ଏବଂ ସେ କହିଥିଲା ଯେ ଏଇ ଯୋଉ ଚାଇଲ୍ଡ ପର୍ନ ଭିଡିଓ ଯୋଉ ରହିଛି, ତାକୁ ଡାଉନଲୋଡ କରିପାରିବେ, ଦେଖିପାରିବେ, କିନ୍ତୁ ଏହାକୁ ସେ ପ୍ରସାର କରିପାରିବେ ନାହିଁ। ଯୋଉ ନିଷ୍ପତ୍ତି ମାନେ ମାଡ୍ରାସ ହାଇକୋର୍ଟ ନେଇଥିଲା, ତାକୁ ଖାରଜ ବର୍ତ୍ତମାନ ସୋମବାର କରିଛନ୍ତି ସୁପ୍ରିମକୋର୍ଟ କରିଛନ୍ତି ଏବଂ ସେ କହିଛନ୍ତି ଯେ କୌଣସି ବ୍ୟକ୍ତି ଏହାକୁ ଡାଉନଲୋଡ ମଧ୍ୟ କରିପାରିବେ ନାହିଁ। ତ ଆପଣ କହୁଛନ୍ତି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ସୁପ୍ରିମକୋର୍ଟଙ୍କର? ଦେଖନ୍ତୁ, ସୁପ୍ରିମକୋର୍ଟ ହଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଭାରତ ବର୍ଷର। ତେଣୁ ମାଡ୍ରାସ ହାଇକୋର୍ଟ ଗୋଟେ ହାଇକୋର୍ଟ। ଯେପରି ଅନ୍ୟାନ୍ୟ ରାଜ୍ୟ ସବୁ ହାଇକୋର୍ଟ ଅଛି, ଏମିତି ଓଡ଼ିଶା ହାଇକୋର୍ଟ ଅଛି, ସେମିତି ସବୁ ଷ୍ଟେଟରେ ଗୋଟେ ହାଇକୋର୍ଟ ଅଛି। କିନ୍ତୁ ଯେତେବେଳେ ଏ ମାଡ୍ରାସ ହାଇକୋର୍ଟର ଯୋଉ ଜଜମେଣ୍ଟଟା, ସେଥିରେ ଯୋଉ ଜଜମେଣ୍ଟ ଅଛି, ସେଥିରେ ଦେଖିଲେ ତ୍ରୁଟି ଦେଖିଲେ ମାନ୍ୟବର ସୁପ୍ରିମକୋର୍ଟ। ତେଣୁ କଣ ତ୍ରୁଟି ଦେଖିଲେ ଯେ ଯଦି ଚାଇଲ୍ଡ ପର୍ନୋଗ୍ରାଫିଟାକୁ ଜଣେ ଲୋକ ତାକୁ ସାଇତିକି ରଖିପାରିବ ବା ଗୋଟେ ପ୍ରିଜର୍ଭ କରିପାରିବ ବା ଡାଉନଲୋଡ କରିପାରିବ, ତେଣୁ ସେଟା ଅପରାଧର ଅନ୍ତର୍ଭୁକ୍ତ ଯିବ। ତେଣୁ ଯେହେତୁ ମାଡ୍ରାସ ହାଇକୋର୍ଟର ସେ ଯୋଉ ଜଜମେଣ୍ଟକୁ ସିଏ ଗ୍ରହଣ କଲେନି ଏବଂ ସିଏ ସୁପ୍ରିମକୋର୍ଟ ସବୁଆଡୁ ବିଚାର କରି, ଆଟର୍ଣ୍ଣି ଜେନେରାଲଙ୍କର ପକ୍ଷ ଶୁଣି ଏବଂ ଦରଖାସ୍ତକାରୀଙ୍କର ପକ୍ଷ ଶୁଣି, ଯେତେବେଳେ କଟକଣା ନଥାଏ, ତାହେଲେ ଲୋକମାନେ ଏଟାକୁ ଅବାଧରେ ଦେଖନ୍ତି ବା ଆକୁ ଡାଉନଲୋଡ କରି ରଖନ୍ତି। ଯେତେବେଳେ ଏଇଟା ଗୋଟେ ଯେତେବେଳେ ଅପରାଧ ଅନ୍ତର୍ଭୁକ୍ତ ହେଲା, ତାହେଲେ ଏଟା ଦଣ୍ଡନୀୟ ମଧ୍ୟ ହେଇଛି। ତେଣୁ ଏଇ ଦଣ୍ଡନୀୟ ପାଇଁ ଆମର ବର୍ତ୍ତମାନ କଥା ହେଲା ଯେ ଆକୁ କିପରି ଭାବରେ କାର୍ଯ୍ୟକାରୀ କରିବେ। କୋଉମାନେ କାର୍ଯ୍ୟକାରୀ କରିବେ ନା ଯୋଉମାନେ ଲ ଏନଫୋର୍ସମେଣ୍ଟ ଅଛନ୍ତି, ଯେମିତି ଆମେ କହିପାରିବା ପୁଲିସ କହିପାରିବା, ଆପଣଙ୍କର ଅନ୍ୟାନ୍ୟ ବିଭାଗ ଅଛି, ସେମାନେ କୁହାଯିବ। ଏବଂ ସୁପ୍ରିମକୋର୍ଟ ଯୋଉ ରାୟକୁ ମଧ୍ୟ ପ୍ରତ୍ୟେକ ସୁପ୍ରିମକୋର୍ଟ ଅଫିସ ତରଫରୁ ପ୍ରତ୍ୟେକ ରାଜ୍ୟର ଚିଫ ସେକ୍ରେଟାରୀ ମାନଙ୍କୁ ମଧ୍ୟ ଜଣାଇ ଦିଆଯିବ, ଯଦି ଯୋଉମାନେ ପର୍ନୋଗ୍ରାଫି, ବିଶେଷ କରିକି ଚାଇଲ୍ଡ ପର୍ନୋଗ୍ରାଫିକୁ ତାକୁ ଦେଖୁଛନ୍ତି ବା ତାକୁ ପ୍ରିଜର୍ଭ କରି ରଖୁଛନ୍ତି, ସେମାନେ ଦଣ୍ଡରେ ଅନ୍ତର୍ଭୁକ୍ତ ହେବେ। ତେଣୁ ଯେତେବେଳେ ଜଜମେଣ୍ଟ ଏବେ ଆସିଛି, ମୁଁ ଭାବୁଛି ତାପରେ ପରେ ସୁପ୍ରିମକୋର୍ଟର ଅଫିସ ତାକୁ ସମସ୍ତ ମୁଖ୍ୟ ଶାସନ ସଚିବ ମାନଙ୍କୁ ଜଣାଇ ଦିଆଯିବ ଏବଂ ତାପରେ ୟାକୁ ଆଇନ ବୋଲି ମଧ୍ୟ ନିଆଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ପାର୍ଲାମେଣ୍ଟରେ ଲୋକସଭା ଏବଂ ରାଜ୍ୟସଭା ଦୁଇଟି ଗୃହରେ ଏଇ ଗୋଟିକ ପୋସ୍କୋ ଆକ୍ଟ ଏବଂ ଇନଫରମେସନ ଟେକ୍ନୋଲୋଜି ଆକ୍ଟ ମଧ୍ୟ। ସଂଶୋଧନ ଆଣିକି ଏ ସୁପ୍ରିମକୋର୍ଟଙ୍କ ରାୟ ହେବ। ତା ଦ୍ୱାରା କଣ ହବ ନା, ଯେତେବେଳେ ଆକ୍ଟ ପରିଣତ ହବ, ତାପରେ ଯୋଉ ଲୋକ ଅପରାଧ ଏଇ ପର୍ନୋଗ୍ରାଫି ଦେଖିବେ, ସେମାନେ ଗୋଟେ ଅପରାଧ ହେବେ ଏବଂ ତାଙ୍କୁ ପୋଲିସ ଏବଂ ଯୋଉ ଲ ଏନଫୋର୍ସମେଣ୍ଟ ବିଭାଗ ସବୁ ଅଛି, ସେମାନେ ତାଙ୍କୁ ଆରେଷ୍ଟ କରିପାରିବେ, କୋର୍ଟକୁ ଚାଲାଣ କରିପାରିବେ ଏବଂ କୋର୍ଟରେ ସେମାନେ ବିଚାର ଫେସ୍ କରିପାରିବେ। ତେଣୁ ଇଏ ଗୋଟେ ଆମେ କହିପାରିବା ଦୀର୍ଘ ଦିନ ପୂର୍ବରୁ ଏଇଟା ଆସିବାର ଥିଲା। ସେ ଯାହା ବି ହଉ, ଟିକେ ବିଳମ୍ବରେ ଆସିଛି। ଆ ଭିତରେ ବହୁତ ପର୍ନୋଗ୍ରାଫି ଭିଡିଓ ଆମେ ଦେଖିଛୁ ଏବଂ ବିଶେଷ କରି ସେମାନେ ସେ ଗୁରୁତ୍ୱ ଦିଅନ୍ତି ଯୋଉମାନଙ୍କ ନାବାଳିକ ମାନଙ୍କର, ଯେ ଏମାନେ ଯଦି ଗୋଟେ ଛୋଟ ପିଲାଙ୍କର ଆମେ ଭିଡିଓ ପର୍ନୋଗ୍ରାଫି ଦେଖି ଆମେ ଗୋଟେ ଉତ୍ସାହିତ ହବା ବା ଆମର ବା ଗୋଟେ ଆମର କାମ ଚରିତାର୍ଥ କରିପାରିବା, ୟାଠୁ ବୋଧେ ବଡ ଅପରାଧ କିଛି ନାହିଁ ବୋଲି ସୁପ୍ରିମକୋର୍ଟ ଏଇ ଯୋଉ ଚାଇଲ୍ଡ ପର୍ନ ଯୋଉ ଶବ୍ଦକୁ ମଧ୍ୟ ବ୍ୟବହାର ନ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଏବଂ ଅଦାଲତରେ ମଧ୍ୟ ଏଇ ଶବ୍ଦକୁ ବ୍ୟବହାର କରାଯିବ ନାହିଁ। ଯେତେବେଳେ ଆମେ ବର୍ତ୍ତମାନ ଡିସ୍କସନ କରୁଛୁ ବୋଲି ଆମେ ଶବ୍ଦଟେ ବ୍ୟବହାର କରୁଛୁ, କିନ୍ତୁ ଏ ଶବ୍ଦ ପୁରା ହଟିଯିବ ଏବଂ ଏ ଶବ୍ଦ ଯେଉଁମାନେ ବ୍ୟବହାର କରିବେ ବା ଏମିତି ଆପଣ କୁହନ୍ତୁ, ଖବର କାଗଜ ହୁଅନ୍ତୁ, ମିଡିଆ ହୁଅନ୍ତୁ, ଯଦି ଏ ଶବ୍ଦକୁ ବ୍ୟବହାର କରିବେ, ପୋଲିସ ମାନେ ହୁଅନ୍ତୁ ବା ସମାଜସେବୀ ମାନେ ହୁଅନ୍ତୁ, ଏ ଶବ୍ଦକୁ ମଧ୍ୟ ଆଉ ଉଠେଇ ପାରିବେନି। ଏ ଶବ୍ଦ ଗୋଟିଏ ଅଫେନ୍ସିଭ ଲାଙ୍ଗୁଏଜ ବା ଯେହେତୁ ଗୋଟେ ଯଦି ଏଇ ଯୋଉ ଅଫେନ୍ସିଭ ଲାଙ୍ଗୁଏଜ ଅଛି, ତାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ ଆକୁ ମଧ୍ୟ ଆମେ ଏଇ ଶବ୍ଦଟିକୁ ମଧ୍ୟ ଉଚ୍ଚାରଣ କରିପାରିବା ପାଇଁ ସେ ଲଗେଇଛନ୍ତି ପ୍ରତିବନ୍ଧକ। କାହିଁକି ନା ଆମେ ଦେଖୁଛୁ ଏ ଶବ୍ଦରୁ ହିଁ ଆମର ଗୋଟେ ଏଇ କଥାଟାକୁ ଲୋକ ଆମେ ମାନେ ଦେଖିଥାନ୍ତି ସାଧାରଣତଃ ଯେ ଆମେ ଗୋଟେ ଖରାପ ଶବ୍ଦ ବ୍ୟବହାର କରୁ। ତେଣୁ ଏଇ ପୁରା ଶବ୍ଦକୁ ସେ ହଟେଇ ଦେଇଛନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆକୁ ମଧ୍ୟ ଲ ଏନଫୋର୍ସମେଣ୍ଟ ଏଜେନ୍ସି ମାନେ କିପରି ଭାବେ କାମ କରୁଛନ୍ତି ଏବଂ କିପରି ଭାବେ ସୁପ୍ରିମକୋର୍ଟର ଯୋଉ ରାୟ, ତାର ଯୋଉ ଆମେ ତାର ଯୋଉ ସ୍ପିରିଟ କୁ ଦେଖିବା, ତାକୁ ଏମ୍ କୁ ଦେଖିବା, ତାକୁ ନେଇକି ଆମେ କାମ ଯଦି କରିପାରିବା, ତାହେଲେ ମୁଁ ଭାବୁଛି ଯୋଉପରି ଭାବରେ ଇଏ ମାଡି ମାଡି ଯାଇଥିଲା, ତେଣୁ ସେଇପରି ଅବସ୍ଥାରେ ଇଏ ଗୋଟେ ସ୍ଥାଣୁରେ ହବ ଏବଂ ଲୋକ ମାତ୍ର ଭୟଭୀତ ହବ। ତେଣୁ ପ୍ରଥମ ଅବସ୍ଥାରେ ଯଦି ଆମେ ଦେଖିବା, ଲୋକଙ୍କୁ ଗୋଟେ ସଚେତନ ଦେବା କଥା। କାହିଁକିନା ଆମେ ତ ଜାଣିଛେ ଯେ ସୁପ୍ରିମକୋର୍ଟ ରାୟକୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ସମସ୍ତେ ପଢି ପାରୁନାହାନ୍ତି। ଯାହା ଆପଣ ମାନଙ୍କ ମିଡିଆ ପାଇଁ ହଉ ବା ଆପଣ ଖବର କାଗଜରେ ପଢୁଛନ୍ତି। ତେଣୁ କିଛି ସମୟ ଦରକାର। ଆଟଲିଷ୍ଟ ଯଦି ଆମେ ଗୋଟେ ମାସର ସମୟ ଦବା ଏବଂ ଏଗୁଡିକ ୱାଇଡଲି ଆମେ ସର୍କୁଲେଟ କରିବା ଖବର କାଗଜ ମାଧ୍ୟମରେ, ମିଡିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ, ତାହେଲେ ଲୋକ ଜାଣିବେ। କାହିଁକିନା ବେଳେ ବେଳେ ଲୋକମାନେ ମଧ୍ୟ ଆକୁ ପଢି ପାରିନଥାନ୍ତି। ଅବଶ୍ୟ ignorance of law is no excuse। ଜଣେ ଲ ଜାଣିନି ବୋଲି ତାକୁ ଏକ୍ସକ୍ୟୁଜ କରିଦିଆ, ସେ କଥା ନୁହଁ। କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ରାୟଟା ଏ ସଦ୍ୟ ଆସିଛି, କିଛି ନା କିଛି ମୁଁ ଭାବୁଛି ମାସେ ସମୟ ଦେବା ଦରକାର। ଆ ଭିତରେ ପ୍ରତ୍ୟେକ ରାଜ୍ୟ ହୁଅନ୍ତୁ ବା ୟୁନିୟନ ଟେରିଟୋରିଜ ମାନେ ମଧ୍ୟ ଆକୁ କିପରି ଭାବରେ ସେମାନଙ୍କ ଯୋଉ ସରକାର ତାଙ୍କ ମାଧ୍ୟମରେ ସେଇ ରାଜ୍ୟ ଗୁଡିକରେ, ସେ ୟୁନିୟନ ଟେରିଟୋରି ଗୁଡାରେ ଯଦି ଲୋକଙ୍କୁ ଜଣେଇ ପାରିବେ, ଲୋକ ଜାଣିଲା ପରେ କହିପାରିବେ ନା କି ଆମେ ଜାଣିନଥିଲୁ। ଏବଂ ଯୋଉ ଅବଶ୍ୟ ଯୋଉ କଥା ଅଛି, ignorance of law is no advocate Das, ମୁଁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯୋଉ ଆମର ଶିଶୁ ଯୌନ ନିର୍ଯାତନା ଦିନକୁ ଦିନ ବଢିବାରେ ଲାଗିଛି, ଯାହାକି ରିପୋର୍ଟରୁ ଆମକୁ ଜଣା ପଡୁଛି ଏହା ବୃଦ୍ଧି ପାଉଛି, ଏହାର ପ୍ରମୁଖ କାରଣଟା କଣ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଏ ପ୍ରମୁଖ କାରଣ ହଉଛି ଆପଣଙ୍କର ଏଇ ହଉଛି ଯୋଉ ଆମେ ଯୋଉ ମୋବାଇଲ ବ୍ୟବହାର କରୁଛୁ, ଏ ମୋବାଇଲରେ ଆପଣଙ୍କର ଏତେ ସ୍ପିଡିଲି ଏଗୁଡିକ ସାର୍କୁଲେଟ କରିଯାଉଛି ଏବଂ ଆପଣ ଏଗୁଡା କେବଳ ଏଇ ମିଡିଆ ଦ୍ୱାରା ହଉଛି। ଆପଣ ଦେଖିବେ, ୟୁଟ୍ୟୁବ କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ସବୁ ଚ୍ୟାନେଲ ସବୁ ଅଛି, ଏଇ ଧରେ ଏଇଟା ଏତେ ଜଲ୍ଦି ଲୋକମାନେ ଗୋଟେ ସେକେଣ୍ଡରେ ଫିଙ୍ଗର ଟିପରେ ସେମାନେ ଗୋଟେ ବିଶେଷ କରି ଚାଇଲ୍ଡ ପର୍ନୋଗ୍ରାଫି ଦେଖିବାକୁ ପାଉଛନ୍ତି ଏବଂ ତାହା ଦେଖିକି ସେମାନେ ତାଙ୍କର ସାଙ୍ଗମାନଙ୍କୁ ଦଉଛନ୍ତି ବା ସହପାଠୀ ମାନଙ୍କୁ ଦଉଛନ୍ତି। ତେଣୁ ଏଇଟା କେବଳ ଯେ ଆମେ କହିପାରିବାନି ଯେ ଗୋଟେ ଦେଖୁ ନାବାଳକ ମାନେ ଦେଖୁ, ମାନେ ମେଜର ଲୋକ ଦେଖୁଛନ୍ତି, ଏମାନଙ୍କୁ ନାବାଳକ ମାନେ ମଧ୍ୟ ଦେଖୁଛନ୍ତି। ତେଣୁ ଆକୁ ମଧ୍ୟ ଆ ପରେ ରୋକ ଲାଗିବ ଏବଂ ତାପରେ ସୁପ୍ରିମକୋର୍ଟର ତ ଆମେ କେବଳ ଗୋଟିଏ ଅଂଶକୁ ପଢିଛେ। ସୁପ୍ରିମକୋର୍ଟ ଜଜମେଣ୍ଟ ନିଶ୍ଚିତ ଭାବେ ଲମ୍ବା ଥିବ। ସେ ସୁପ୍ରିମକୋର୍ଟ ସେ ଜଜମେଣ୍ଟର ପ୍ରତ୍ୟେକ ପାରାଗ୍ରାଫକୁ ଆମେ ଇଣ୍ଟରପ୍ରେଟ କରିବା, ଦେଖିବା, ପଢିବା ଏବଂ ତାକୁ ଲ ଏନଫୋର୍ସମେଣ୍ଟର ଯୋଉମାନେ ବିଭାଗ ଯୋଉମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ଦେଖିବେ ଏବଂ କୋଉଗୁଡ଼ିକ ଅପରାଧ ଭିତରେ ଯାଉଛି ଏବଂ କୋଉଗୁଡ଼ିକ ଆପଣ କରିପାରିବେନି, ସେଥିରେ ଲେଖା ହେଇଥିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାକୁ ଯେହେତୁ ଏଟା ଗୋଟେ ସେଣ୍ଟ୍ରାଲ ଆକ୍ଟରେ ଯାଉଛି, ତେଣୁ ପରବର୍ତ୍ତୀ ଅବସ୍ଥାରେ ଆ ପାଇଁ କଣ ଦଣ୍ଡର ବ୍ୟବସ୍ଥା ଅଛି, ସେ ମଧ୍ୟ ଦଣ୍ଡ କେବଳ ସୁପ୍ରିମକୋର୍ଟ ଯେମିତି ଦଣ୍ଡ ହବ, କିନ୍ତୁ ଦଣ୍ଡର ପରିମାଣ କଣ ହବ ଏବଂ ସେ ଅପରାଧଟି ବେଲେବୁଲ କି ନନ ବେଲେବୁଲ ଏବଂ ସେ ଅପରାଧର କୋଉମାନେ ବିଚାର କରିବେ ଏବଂ ଏଇ ବିଚାର ପ୍ରକ୍ରିୟା କେତେ ଦିନ ଭିତରେ ସାରିବେ, ଏସବୁ କଥା ତ ନିଶ୍ଚୟ ହବ। କିନ୍ତୁ ଯାହା ହଉ, ଆମେ ମୋଟାମୋଟି କହିପାରିବା ଯେ ଏପରି ଯୋଉ ଗୋଟେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଇଏ ଆମର ଭାରତୀୟ ବର୍ଷରେ ଏପରିକି ଯୋଉ ଆମେ ଦେଖିପାରୁଛୁ, ସବୁ ଜାଣିଛେ ଯେ ଯୋଉ ବିଦେଶ ମାନଙ୍କରେ ଯୋଉମାନଙ୍କର ଧର୍ମ ବିଶେଷ କିଛି ନଥାଏ। ବା ତାଙ୍କର ଆମ କିନ୍ତୁ ଭାରତ ପରିଆ ଗୋଟିଏ ରାଷ୍ଟ୍ରରେ ଏଥିରେ ଆମେ ସମସ୍ତେ ପ୍ରାୟତଃ କହିବାକୁ ଗଲେ ଧର୍ମକୁ ବିଶ୍ୱାସ କରୁ ଏବଂ ଏଠି ଯୋଉ ଆମର ଯୋଉ କଲଚର ଅଛି ବା ଆମର ଯୋଉ ଟ୍ରେଡିସନ ଅଛି, ଆମର ଯୋଉ ପ୍ରଥା ଅଛି, ଏଗୁଡିକୁ ଆମେ ନିଶ୍ଚିତ ଭାବେ ମାନିବା। କିନ୍ତୁ ଆମେ ଦେଖୁଛୁ, ଏଗୁଡିକ ସାଧାରଣତଃ ବିଦେଶରୁ ହିଁ ଆସିଛି। ଏଇ ଯୋଉ ଭିଡିଓ ଦେଖିବା, ଏ ଭିଡିଓ ତିଆରି କରିବା, ଆପଣ ଦେଖିବେ ଏଗୁଡା ସବୁ ବାହାର ରାଷ୍ଟ୍ରର, ଇଏ ଆମର ଦେଶର ନୁହଁ। ତେଣୁ ଯୋଉଠି ଭାରତ ବର୍ଷରେ ଯେହେତୁ ଆମେ ଗୋଟେ ସେକୁଲାର ଷ୍ଟେଟ କହିପାରିବା ଏଇଟା ଏବଂ ଏଠି ଆପଣଙ୍କର ଗଣତନ୍ତ୍ରର ଅଛି, ତେଣୁ ଏପରି ଗୋଟିଏ ଯୋଉ ଆମେ ଦେଖିପାରିବା, ଯୋଉ ଏଇଟା ୱେଷ୍ଟର୍ଣ୍ଣ କଲଚରଟା ଆମକୁ ଆସ୍ତେ ଆସ୍ତେ ମାଡି ଆସୁଛି ଏବଂ ଆମେ ୱେଷ୍ଟର୍ଣ୍ଣ କଲଚରଟାକୁ ଶୀଘ୍ର ଆପଣେଇ ନେଉଛୁ। ତେଣୁ ଏ ସୁପ୍ରିମକୋର୍ଟ ରାୟ ନିଶ୍ଚିତ ଭାବେ ପ୍ରତିବନ୍ଧକ ହବ। ଆମେ ଭାବୁଛୁ ଇଏ କିଛି ମାସ ଭିତରେ ଏ ଯୋଉ ଚାଇଲ୍ଡ ପର୍ନୋଗ୍ରାଫି କମିଯାଇବ ବା ସମ୍ପୂର୍ଣ୍ଣ ଭାବେ ଇଏ ଆଉ କୌଣସି ମିଡିଆରେ କୌଣସି ଭାବରେ ଏଟାକୁ ଲୋକ ଦେଖିପାରିବେନି। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ। ଆପଣମାନଙ୍କ ଦାୟିତ୍ୱ ରହୁଛି, ଆପଣମାନେ ତାକୁ କେମିତି ୱାଇଡଲି ସାର୍କୁଲେଟ କରିବେ ଏବଂ କିପରି ପର୍ନୋଗ୍ରାଫି ଦେଖିବାଟା ଅପରାଧ ବୋଲି ଯଦି ଲୋକ ଜାଣିବେ, ସେ ନିଶ୍ଚିତ ଭାବେ ଆଉ ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ ଥିଲେ ଡକ୍ଟର ସିଦ୍ଧାର୍ଥ ଦାସ, ଆଡଭୋକେଟ ସିଦ୍ଧାର୍ଥ ଦାସ। ଆପଣ ମାନେ ଦେଖୁଥିଲେ ଯେ ବର୍ତ୍ତମାନ ଯେମିତିକି ସୁପ୍ରିମ କୋର୍ଟଙ୍କର ଗୋଟେ ବଡ ନିଷ୍ପତ୍ତି ଆସିଛି, ଚାଇଲ୍ଡ ପର୍ନ ଶବ୍ଦଟି ବ୍ୟବହାର କରାଯିବ ନାହିଁ ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଆମ ସମାଜର ଯୋଉ ଗୋଟେ ବିକୃତ ମାନସିକତା ରହିଛି ଏବଂ ଯାହାକି ଡାଉନଲୋଡ କରାଯାଇ ପାରିବନି, ତାକୁ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ସେଟା ଗୋଟେ ଦଣ୍ଡନୀୟ ଅପରାଧ ହବ। ଏବଂ ଏହା ଦ୍ୱାରା ଯଦି ସୁପ୍ରିମକୋର୍ଟଙ୍କର ଏଇ ଯୋଉ ବଡ ଡିସିସନ ଦ୍ୱାରା ଆମେ ଗୋଟେ ଭଲ ସମାଜ ଗଠନ କରିପାରିବା ବୋଲି ମଧ୍ୟ ଆଶା କରିବା ଏବଂ ବର୍ତ୍ତମାନ ଶିଶୁମାନେ ଯୋଉ ଯୌନ ନିର୍ଯାତନାର ଶିକାର ହଉଛନ୍ତି, ସେଥିରୁ ମଧ୍ୟ ଆମେ ଅନାୟାସରେ ଏସବୁକୁ ଦୂରୀଭୂତ କରିବେ ବୋଲି ଆମେ ଆଶା କରିବା।